ମାର୍କଣ୍ଡେୟ ପୁରାଣ। ଦକ୍ଷ ଯଜ୍ଞ ନିମନ୍ତେ ବିଶ୍ୱକର୍ମାର ଗୃହ ନିର୍ମାଣ। ଏଥୁ ତାରେ ଶୁଣିବା ହେଉ ସାଧୁ ଜନେ, ଦକ୍ଷ ପ୍ରଜାପତି ସ୍ଥିତ ପବିତ୍ର ଆସ୍ଥାନେ। ସୁରଥ ରାଜାକୁ ପୁଣି କହନ୍ତି ମାର୍କଣ୍ଡ, ଏ ପବିତ୍ର ବାକ୍ୟ ଶୁଣି ତୋ ଦୁରିତ ଖଣ୍ଡ। କାମ ଦକ୍ଷର ପୁତ୍ରେ ଯେ ଲୋକ ଆଣିଗଲେ, ତହୁଁ ପ୍ରଜାପତି ଯେଉଁ ପରିକୃତ୍ୟ କଲେ। ସେ କଥାକୁ ଏକ ମନେ ଶୁଣ ନୃପବର, ଦକ୍ଷ ପ୍ରଜାପତି ଅଟେ ଜଗତ ଠାକୁର। ମନେ ଯେଉଁ ବାଞ୍ଛା କଲେ ହୁଅ ସଂସାରେ, ତାହାକୁ କିସ ପୂର୍ବ ଯଜ୍ଞର ସମ୍ଭାରେ। ବିଶ୍ୱକର୍ମାକୁ ସେ ସୁମରଣା କଲେ ମନେ, ତକ୍ଷଣେ ସେହି ମିଳିଲେ ଆସି ସନ୍ନିଧାନେ। ଅପୂର୍ବ ବିମାନ ସେହୁ ଆରୋହୀ ଅଇଲା, ପ୍ରଜାପତି ଛାମୁରେ ସେ ଦର୍ଶନ କଲା। ବିଶ୍ୱକର୍ମାକୁ ଦେଖିଣ ଦକ୍ଷ ନାମେ ବିହି, କୋମଳ କରିଣ ତାକୁ ବଚନ ଯେ କହି। ଦକ୍ଷ ବ୍ରହ୍ମା କହିଲେ ତୁ ଶୁଣ ବିଶ୍ୱକର୍ମା, ଯଜ୍ଞ ଅର୍ଥେ ମୋତେ ହି ଆଜ୍ଞା ଦେଲେ ବ୍ରହ୍ମା। ଜାଗର ବିଧି ରହିଲା ଆଉ 7 ଦିନ, ଅପୂର୍ବ ପୁର ଗୋଟିଏ ନିର୍ମାଣ ବହନ। ଏ 2 ଦିନ ଭିତରେ କର ସର୍ବସିଦ୍ଧି, ଏମନ୍ତ ବୋଲିଣ ଆଜ୍ଞା ଦେଲେ ତପନିଧି। ବିହିର ଆଜ୍ଞା ପାଇଣ ସେହି ବିଶ୍ୱକର୍ମା, ପୁର ସଞ୍ଚା କରି ଡୋରି ପାତିଲା ମହାତ୍ମା। ଜାଗ ଅଙ୍ଗ ଭେଦି ଯାଇ ମଧ୍ୟ ଶୁଭ ଦେଲା, ସୂତା ପଡ଼ି କରି ସେହୁ ଆହୁତି ସଞ୍ଚିଲା। ପୁର ସମାଜି କଳ୍ପନା କରନ୍ତି ଯେ ମନେ, ବିଚିତ୍ର ଗତି ହୋଇ ଯେ ଅଛି ଘର ମାନେ। 5 କୋଶ ଆୟତନ ଉତ୍ତମ ସୁସଞ୍ଚେ, ଅପୂର୍ବ ଘର ଗୋଟିଏ ପ୍ରକାଶ ଯେ ମଞ୍ଚେ। 7 ପୁର ହୋଇଣ ଯେ ଲକ୍ଷେ ଧାଡ଼ି ଘର, ଅତ୍ୟନ୍ତ ଘଟନ ଯେ ଅପୂର୍ବ ମନ୍ଦିର। ପନ୍ତି ପନ୍ତି ହୋଇ ତହିଁ ବସେ ରେଖ ମୂଳେ, ଅପୂର୍ବ ଘଟଣା ବିଷ୍ଣୁ ଭଦ୍ରା ନଦୀ କୂଳେ। କଟକକୁ ବେଢ଼ିଣ ଯେ ସୁବର୍ଣ୍ଣ ପାଚେରୀ, 3 କୋଶ ଓସାରତା ଉଚ୍ଚ ଜୁଣ 4। ତହିଁର ଭିତରେ ପୁଣି ବିଚିତ୍ର କଟକ, ଭଳି ପୁରୀ ନବର ଯେ ବସାଇ ଅନେକ। ସକଳ ଘରମାନ ଯେ ଅପୂର୍ବ ଗଠନ, ଅଷ୍ଟରତ୍ନ ଲାଗି କମ ହୋଇଛି ନିର୍ମାଣ। ଏକକୁ ଏକ ପୁର ଯେ ଭିନ୍ନ ଭିନ୍ନ ବେଢ଼ି, ଶୋଭା ପାଉଅଛି ନବ ରତନରେ ଜଡ଼ି। ସୁବର୍ଣ୍ଣ ଗଠିତ କେବା ରୂପାରେ ନିର୍ମିତ, ବହୁତ ମୁକୁତା ତହିଁ ହୋଇଛି ଜଡ଼ିତ। ନୀଳାର କାନ୍ଥ କାହିଁ ଯେ ମାଣିକ୍ୟର ଦ୍ୱାର, କେବଳ ହିଁ ପୁର ଗୋଟି ହୀରା ରତ୍ନ ସାର। ପ୍ରବାଳେ ଗଠନ କେହୁ ମର୍କତ ବୈଡୂର୍ଯ୍ୟ, କେବଳ ପୁର ଗୋଟା ଯେ କଲା ନାନା ସଜ। କେବଳ ପୁର ଗୋଟାକୁ ମଣ୍ଡି ଅତି କମେ, କେବଳ ପୁର ଗୋଟାକୁ ମଣ୍ଡିଲା କୁସୁମେ। ଧାଡ଼ି ଧାଡ଼ି ଚାମର ଯେ ଅପୂର୍ବ ବସନ, ଯତ୍ନ କରି ଖଞ୍ଜିଲା ସେ ଚନ୍ଦ୍ରା ତପମାନ। ପଢ଼ର ଉପରେ ପୁଣି
ସୁବର୍ଣ୍ଣ କଳସ ବିବିଧ ବନେ ପତାକା ଉଡ଼େ ଚଉପାଶ। ଅତି ଯତ୍ନ କରିଣ ସେ ପୁର ନିବାଡ଼ିଲା ବିବିଧ ଦ୍ରବ୍ୟମାନତା ଭିତରେ ରଖିଲା। ଅନ୍ନ ବ୍ୟଞ୍ଜନ ଆବରି ପିଠା ପଣା ସର ଇକ୍ଷୁରସ ଗୋରସ ଯେ ବିବିଧ ପ୍ରକାର। ପକ୍ୱ ଫଳ ନାନା ଦ୍ରବ୍ୟ କର୍ପୂର ତାମ୍ବୁଳ ରଖିଲେ ସୁବର୍ଣ୍ଣ କୁମ୍ଭେ ଭରି ଗଙ୍ଗା ଜଳ। ବସ୍ତ୍ର ଅଳଙ୍କାରେ ଖଟ ପରେ ସେଜ ଦୋଳି ସୁବାସିତ ଚତୁସମ ବାସ ପୁଷ୍ପମାଳୀ। ଯତନେ ସେ ବିଶ୍ୱକର୍ମା ଲୋକଙ୍କ ନିମନ୍ତେ ଦକ୍ଷ ବ୍ରହ୍ମା ଆଜ୍ଞାରେ ସେ ସଞ୍ଚି ବହୁମତେ। ଅତି ଯତ୍ନରେ ଗଢ଼ିଲା ଅନେକ ମନ୍ଦିର ଦେବତାଙ୍କ ପ୍ରାସାଦ ଯେ ରାଜାଙ୍କ ନବର। ମନ୍ତ୍ରୀମାନଙ୍କର ପାଇଁ ବିପୁଳ ସଦନ ଋଷିଙ୍କୁ କୁଟୀର ପକ୍ଷୀ ପାଇଁ ଉପବନ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ଜାତି ୟାଙ୍କୁ ଭିନ୍ନେ ଭିନ୍ନେ ପୁର ଯାହାଙ୍କୁ ଯେ ପ୍ରୀତି। 36 ପାଟଳ ଅନ୍ୟ ଜାତି ଯେ 18 ଏହାଙ୍କ ନିମନ୍ତେ ଭିନ୍ନ ଭିନ୍ନ କଲା ଘର। ହାତୀ ଘୋଡ଼ା ଶାଳ ମାନ ଆଉ ଜନଶାଳା ଜୁଆଶାଳ ଯେ ନାଟପା ମନ୍ଦିର ହୋଇଲା। ଦେଉଳ ମଣ୍ଡପ ପୁଣି ଜଗତି ଅଟାଳି ଘାଟ ପେଣ୍ଠ ପାଟଣା ଯେ ହାଟ ଦାଣ୍ଡ ଗଳି। କୂପ ବାମ୍ଫି ପୋଖରୀ ଯେ ଠାବେ ଠାବେ ସଞ୍ଚ ମଇଦାନ ଦାଣ୍ଡ ଆଉ ଘରମାନ ଘଞ୍ଚ। 14 ପୁର ଲୋକଙ୍କ ପାଇଁ ଯତ୍ନ କରି ସଞ୍ଚିଲା କବି ବିଶ୍ୱକର୍ମା ନବରତ୍ନେ ପୁରୀ। ଦାଣ୍ଡରେ ସିଞ୍ଚିଲା ପୁଣି ଚନ୍ଦନର ଛେରା ଅପୂର୍ବ ବସନମାନ ପଡ଼ିଲା ପାଏଡ଼ା। କର୍ପୂର ଧୂଳି ଚଉକେ ବହଳେ ଯେ ସିଞ୍ଚି ସୁବାସିତ ଫୁଲମାନ ପକାଇଲା ବାଛି। ବିଚିତ୍ର ଛାମୁଣ୍ଡିଆ ଯେ ଆକାଶ ମଣ୍ଡଣୀ ନିଘଞ୍ଚ କରି ଖଞ୍ଜିଲା ତହିଁ ରତ୍ନମଣି। ଦର୍ପଣ ଚାମରତ୍ନ ହିଁ ଖଞ୍ଜିଲା ବସନ ଦ୍ୱାରେ ଦ୍ୱାରେ ସ୍ଥାପିଲେ ସେ ପୂର୍ଣ୍ଣ କୁମ୍ଭମାନ। ସୁବର୍ଣ୍ଣ କଳସେ ପୂର୍ଣ୍ଣ କରି ଗଙ୍ଗା ଜଳ ତହିଁ ଉପରେ ଯେ ଚ୍ୟୁତ ପତ୍ର ନାରିକେଳ। ରୋହି ମାଛ ଦଧି କୁଣ୍ଡ ମାନ ଗଢ଼ିଅଛି କଦଳୀ ଗଛ ଆବର ରାଜହଂସ ପକ୍ଷୀ। ବର କୋଳି ପତରରେ କୁଶଦୁବ ଛନ୍ଦି ବିତାନ ଚାମରକୁ ଯେ ସାହି ମୂଳେ ଖଞ୍ଜି। ଜଳଇ ମଙ୍ଗଳ ଦୀପା ବଳି ସବୁଠାରେ ସଞ୍ଚୟିତା ବିଶ୍ୱକର୍ମା ଅତି ଯତନରେ। ମଳୟ ପବନକୁ ସେ ସୁମରିଲେ ମନେ ପ୍ରତ୍ୟକ୍ଷେ ସମୀର ଆସି ମିଳିଲା ସେ ସ୍ଥାନେ। ଗନ୍ଧ ଘେନି ମନ୍ଦ ମନ୍ଦ ବହିଲା ସମୀର ଚନ୍ଦନର ଆମୋଦରେ ମୋହିଲା ସେ ପୁର। ପୁଷ୍ପମାନଙ୍କେ ହୋଇଛି ଅପୂର୍ବ ବାସନା ଫଳମାନଙ୍କର ସ୍ୱାଦୁ ସୁଧାର ସେ ସିନା। ରେଣୁ ହୋଏ କେଶର ହେ ପାଷାଣ ସୁବର୍ଣ୍ଣ ବସ୍ତ୍ର ଅଳଙ୍କାର ମାନ ଦିଶଇ ଶୋଭନ। ଅତ୍ୟନ୍ତ ଜ୍ୟୋତିରେ ବିକଶିଲା ସେହି ପୁର ଦିନକର ଜ୍ୟୋତିଙ୍କୁ ସେ ହେଲା ପଟାନ୍ତର। ସୂର୍ଯ୍ୟ ଜ୍ୟୋତି କି ସମାନ
ହୋଇଲା ସେ ଯହୁଁ ସାମାନ୍ୟ କହିବା ଅବା ସେ ପୁରକୁ କାହୁଁ। ବିଶ୍ୱକର୍ମା ଯେ ପୁରକୁ ଅଛଇ ନିର୍ମାଣୀ ପ୍ରଜାପତି ସେ ପୁରକୁ ଅଟଇ କାରେଣୀ। କୃଷ୍ଣ ତୋୟା ଗଣ୍ଡୁକୀର କୋଳେ ଯେ ଘଟଣା ଅଳକାପୁରକୁ ସେହୁ କୋଟି ଗୁଣେ ଜିଣା। ବିଶ୍ୱକର୍ମା ଯେ ବିନ୍ଧାଣୀ ପଣ ତହିଁ କରେ ତହିଁ କି ପଟାନ୍ତର ଦେବା ଏ ସଂସାରେ। ସେହି କଟକର ମଧ୍ୟେ ଅତି ପୁଣ୍ୟ ସ୍ଥାନ ନବର ନିର୍ମାଣିଲା ସେ ଦ୍ୱାଦଶ ଯୋଜନ। ରୂପାର ପାଚେରୀ ସେହି ନବରକୁ ବେଢ଼ି ଅତି ଯତ୍ନ କରି ହାର ମାନ ଅଛି ଗଢ଼ି। ମଧ୍ୟରେ ନବରତ୍ନ ସେ ଅପୂର୍ବ ଗଠନ 700 ବଖରା ଘର କଲାକ ନିର୍ମାଣ। 40 ହାତ ଅଟଇ ଘର ପିଢ଼ା ଉଚ୍ଚ 60 ହାତ ମନ୍ଦିର ଉପରକୁ ସଞ୍ଚ। 50 ହାତ ବଖରା ଅତି ଦୀର୍ଘମାଳି ଅପୂର୍ବ ସେ ପୁର ଗୋଟା ଦିଶେ ଚନ୍ଦ୍ର ଭଳି। ମରକତର ପିଢ଼ା ଯେ ସୁବର୍ଣ୍ଣର ଚାଳ ରୂପାର କାନ୍ଥ ସକଳ ଦିଶଇ ଧବଳ। ନୀଳାର ଖମ୍ବମାନ ଯେ ପ୍ରବାଳର ଶ୍ରେଣୀ ମାଣିକ୍ୟର କାଣ୍ଡ ତହିଁ ମୁକୁତା ଖଞ୍ଜଣି। ଅଗତିର ରୁଅ କୁରୁ ବିନ୍ଦର ଯେ ଓଳି ବିଦ୍ରୁମ ଗୋଟି ଗୋଟି ଯେ ପୁଷ୍ପରାଗ ଧୂଳି। ପୋଏଳାର ଓରାମାନ ମାଣିକ୍ୟ ଗୁରୁଜ ଅନେକ ରତ୍ନ ଲାଗିଣ ହୋଇଅଛି ଭଜ। ନନ୍ଦାବର୍ତ୍ତକ ଘଟଣ ତହିଁର ଉପରେ ବଖରାକୁ ବଖରା ଯେ ଭିନ୍ନ ଭିନ୍ନ କରେ। ହୀରାର ନାୟକା ପାଖୁ ରାଜେ ଶତଦଳ ଅଷ୍ଟରତ୍ନରେ ନିର୍ମାଣ ହୋଇଛି କମଳ। ରେଖା ରେଖା ହୋଇ ତହିଁ ଲମ୍ବେ ଗଜମୋତି ଝଲକ ଦର୍ପଣ ମାନ ପତ୍ର ପନ୍ତି ପନ୍ତି। କାଚର ପାଣି ପାଟିଆ ପୋହଳାର ଆଣ୍ଟ ମୁକୁତାର ତ୍ରୋଣରେ ଯେ ଝୁଲେ ରଙ୍ଗପଟ। ଚନ୍ଦନ କାଠ କବାଟ ଯେ ଦୁଆର ବନ୍ଧ ଆତଜାତ ଲୋକଙ୍କୁ ଯେ ଆମୋଦର ଗନ୍ଧ। ପଞ୍ଚବର୍ଣ୍ଣ ଚିତ୍ର କାନ୍ଥେ ହୋଇଛି ଲେଖନ ନାନା ପରିବନ୍ଧରେ ଯେ ବିଚିତ୍ର ବିନ୍ଧାଣ। ଏକ କମରୁ ଯେ ଆର କମ ଯାଏ ଜିଣି ଦେଖିଲା ଲୋକର ମନ ନେଉଅଛି କିଣି। ସୁସଞ୍ଚ ମନ୍ଦିର ମାନ ଅଷ୍ଟରତ୍ନେ ଶୋଭା ହେଲେ ଗଞ୍ଜୁ ଅଛି ପୁଣି ରବି ଶଶୀ ପ୍ରଭା। ନିର୍ମାଣେ ଅପୂର୍ବ ପୁର ଗୋଟା ଅନୁପମା ଅତି ଯତ୍ନ କରି ଗଢ଼ି ଅଛି ବିଶ୍ୱକର୍ମା। ସୁବର୍ଣ୍ଣର କଳସ ସେ ବସାଇ ତହିଁରେ ଧିକ ଚିହ୍ନ ଚିରାଳ ଯେ ଉଡ଼ଇ ପିଢ଼ାରେ। ଅପୂର୍ବ କୁସୁମ ଦର ପଣ ବାମନରେ ସୁବର୍ଣ୍ଣର କଳସ ସେ ବସାଇ ତହିଁରେ ଧ୍ୱଜ ଚିହ୍ନ ଚିରାଳ ଯେ ଉଡ଼ଇ ପିଢ଼ାରେ।
ଅପୂର୍ବ କୁସୁମ ଦର୍ପଣ ଚାମରରେ ବିଶ୍ୱକର୍ମା ମଣ୍ଡିଲା ତା ଯତ୍ନ ପରକାରେ। ଦେଖି ଆନନ୍ଦ ହୋଇଲା ଦକ୍ଷ ପ୍ରଜାପତି, ଯଜ୍ଞଶାଳ ଏକ ଗୋଟା ଭିଆ ଅତଡ଼ତି। ଆଜ୍ଞା ପ୍ରମାଣେ କଶ୍ୟପ ଋଷିର ଯେ ବାଳ, ପଞ୍ଚକୋଶ ଆୟତନେ କଲା ଯାଗଶାଳ। ସୁବର୍ଣ୍ଣର ଖମ୍ବ ମାଣିକ୍ୟର ପିଢ଼ମାନ, କୋଶକ ଉଚ୍ଚ ସେହି ଯେ ମଣ୍ଡପ ବିଧାନ। ମାଣିକ୍ୟ ହୋଇଛି 5 ସ୍ତମ୍ଭ ଉଭା, ତଥି ପରେ ଚାଳ ସୁନିର୍ମଳ ରୂପ ପ୍ରଭା। ଯତନ କରି ମଣ୍ଡିଲା ସେହି ସେ ମଣ୍ଡପ, ନବରତ୍ନ ଖଞ୍ଜିଲାକ ମଣ୍ଡି ଚନ୍ଦ୍ରାତପ। ମଣ୍ଡପର ଚାରିକତି ବସନର ଝରା, ଚାରିଦ୍ୱାରେ କମ ପୁଣି ବ୍ରହ୍ମଜାତି ହୀରା। ସୁବର୍ଣ୍ଣର ଚାଳ ପୁଣି ପୋଏଳା ବେଲୁରୀ, ରତ୍ନପାଟ ଝୁମ୍ପା ଝୁଲେ ମୁକ୍ତା କେରି କେରି। ମାଣିକ୍ୟର ଝରା କାଠ ଜଡ଼ିତ ଯେ ନୀଳା, ପାଣି ପାଟିଆ କାଠ ଯେ କୃଷ୍ଣ ବନ କିଳା। ହୀରାର ଯେ ଚାରି କାଣ୍ଡ ମାଣିକ୍ୟର ତୁଣ୍ଡି, ପ୍ରବାଳର ନନ୍ଦାବର୍ତ୍ତ ରତ୍ନ ଉରା ମୁଣ୍ଡି। ପୋଏଳାର ରୁଅ ସବୁ ମାରାଗର ବତା, ରେଖା ରେଖା କରି ତହିଁ ଖଞ୍ଜିଲା ମୁକୁତା। ସକଳ ପାଟ ସୂତା ଯେ ଥୋପି ଥୋପି କରି, ମଣ୍ଡପ ଚଉକତିରେ ଲମ୍ବେ କେରି କେରି। ଧାଡ଼ି ଧାଡ଼ି କରି ପୁଣି ଖଞ୍ଜିଲା ଦର୍ପଣ, ଅପୂର୍ବ କମ ପଡ଼ିଣ ବିଚିତ୍ର ଗଠନ। ଶୁକ୍ଳ ଅମ୍ବର ତହିଁ ମଣ୍ଡିଲା କେତେକ, ଝଲକ ପାତିଆ କମ ଲମ୍ବଇ ଅନେକ। କୁଞ୍ଚ ପତନି କର୍ପୂର ଧୂଳିର ଯେ ଗଦି, ମଣ୍ଡପ ଚୌକତି ମଣ୍ଡୁ ଅଛି ନାନା ଖଦି। ନାନାବିଧ କୁସୁମରେ ଧଣ୍ଡାମାଳ ମାନ, ମଣ୍ଡିଲେ ଚଉକତି କେରି କେରି ଧାନ। ମଣ୍ଡପର ଉପର ଯେ ସୁବର୍ଣ୍ଣ କଳସ, ଉପରେ ପତାକା ଉଡ଼େ ଶୁକ୍ଳ ଝିନବାସ। ଅପୂର୍ବ ଅତି ବିଚିତ୍ର କମ ଅଛି ପଡ଼ି, ଅନେକ ପାଟଣା ନବ ରତନରେ ଜଡ଼ି। ମଣ୍ଡପର ମଧ୍ୟରେ ଯେ ଜାଗ କୁଣ୍ଡ ଖୋଳି, ସହସ୍ରେକ ହାତ କୁଣ୍ଡ ସେ ସୁବର୍ଣ୍ଣ ଶାଳୀ। 500 ପାବଛରେ କୁଣ୍ଡ ଶୋଭାବନ, ଦୀର୍ଘ ପ୍ରତି ତାହାର ଯେ କୋଶେ ଆୟତନ। ଗଢ଼ିଲେ ଯେ ଅତି ଯତ୍ନ କରି ସର୍ବପୁରୀ, ପ୍ରତ୍ୟକ୍ଷ ସେ ବିଶ୍ୱକର୍ମା ଧାତା ଅବତରୀ। ଦକ୍ଷ ବ୍ରହ୍ମା ଆଜ୍ଞାରେ ଯେ ହୃଷ୍ଟମତି ହୋଇ, ଦିବ୍ୟପୁର ଗୋଟା ଗଢ଼ିଲେ ଯେ ମନ ଦେଇ। ସକଳ ଦ୍ରବ୍ୟମାନ ସେ ପୁରରେ ସଞ୍ଚିଲା, ଦକ୍ଷକୁ ମେଲାଣି ମାଗି ସ୍ୱସ୍ଥାନକୁ ଗଲା। ଯେଉଁ ପୁର ବିଶ୍ୱକର୍ମା କଲାକ ନିର୍ମାଣ, ମହାଦେବ କହେ ତାର ନାହିଁଟି ତୁଳନ। ଦକ୍ଷ ଯଜ୍ଞକୁ ରାଜାମାନଙ୍କ ଆଗମନ।
ଏଥୁ ଅନ୍ତେ ସେହି କାମ ଦେବପୁତ୍ର ମାନେ ଲୋକଙ୍କୁ ଆଣିଣ ଗଲେ 14 ଭୁବନେ। ସବୁ ପୁର ଲୋକଙ୍କୁ ସେ ଗୌରବ କରି ଅକ୍ଷତ ଦେଇ କହିଲେ ବଚନ ତିଆରି। ବୋଇଲେ ପ୍ରଜାପତିଙ୍କ ତୁମ୍ଭଙ୍କୁ ଆଦେଶ, ଯଜ୍ଞକୁ ଯେ ଯିବ ତୁମ୍ଭେ ଆମ୍ଭ ସଙ୍ଗେ ଆସ। ମହାଯଜ୍ଞ କରୁଛନ୍ତି ଦକ୍ଷ ପ୍ରଜାପତି, ବିଷ୍ଣୁ ତୋୟା ନଦୀ କୂଳେ ମେରୁଗିରି କତି। ନିଧୁମ ବନ ମଧ୍ୟରେ ପ୍ରଭାବତୀ ପୁରେ, ବିଜେ ଦକ୍ଷ ପ୍ରଜାପତି ସମ୍ପଦ ବ୍ୟବହାରେ। ଧର୍ମ ଅର୍ଥର ନିମନ୍ତେ ଅବଧାନ ଯଜ୍ଞେ, ତୁମ୍ଭେ ମାନେ ସେଠାକୁ ଯାଅ ବେଗେ ବେଗେ। ବ୍ରହ୍ମାଙ୍କୁ ହିଁ ଭେଟିବ ଯେ ଯଜ୍ଞାନ ଭୁଞ୍ଜିବ, ମହାଯଜ୍ଞ ପରସାଦେ ପାତକ ଖଣ୍ଡିବ। ଏମନ୍ତ ବାରତା ମାନ ପାଇ ସର୍ବଲୋକେ, ପ୍ରଭାବତୀ ପୁରକୁ ଯେ ଆସନ୍ତି ଉତ୍ସୁକେ। ବାରତା ବହିଣ ପୁତ୍ରେ ବେଗେ ବେଗେ ଯାଆନ୍ତି, ସମସ୍ତ ପୁର ଲୋକଙ୍କୁ ନିମନ୍ତ୍ରୀ ଆଣନ୍ତି। ଭୂଲୋକ ଭୁବଲୋକ ଯେ ସ୍ୱର୍ଗପୁର ଦେବା, 14 ଭୁବନ ମଧ୍ୟେ ଯେତେ ଥିଲେ ଅବା। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି କରି, ଜଳସ୍ଥଳ ଆକାଶରେ ଯେତେ ଦେହଧାରୀ। ସୁର ନର କିନ୍ନର ଯେ ନାଗଲୋକ ମୂଳେ, ଯେତେକ ଜୀବ ଜନ୍ତୁ ଏ ବର୍ତ୍ତନ୍ତି ଶୟଳେ। କାମଦକ୍ଷ ପୁତ୍ରଙ୍କର ଆଜ୍ଞା ପରମାଣେ, ଆସନ୍ତି ସକଳ କାର୍ଯ୍ୟ ଛାଡ଼ି ସର୍ବଜନେ। ଦକ୍ଷ ପ୍ରଜାପତି ଅଟେ ଜଗତ କାରେଣୀ, ତାଙ୍କ ଆଜ୍ଞା ଭାଙ୍ଗି ପାରେ ଅବା କେଉଁ ପ୍ରାଣୀ। ଆବର ବିଶେଷ ଅଛି ବରୁଣର ଭାବ, ତେଣୁ ଆସନ୍ତି ହରଷ ମନେ ସର୍ବଜୀବ। ପ୍ରଭାବତୀ କଟକରେ ହୁଅନ୍ତି ପ୍ରବେଶ, ଆନନ୍ଦେ ରହନ୍ତି ତହିଁ ପାଇ ଦିବ୍ୟ ବାସ। ଯେ ବଣ ଜନ ରହିଲେ ଯାଇ ଯେଉଁ ପୁରେ, ନୂତନ ବିଧି ତାହାଙ୍କୁ ମିଳିଲା ସେଠାରେ। ଯେତେବେଳେ ଇଚ୍ଛା ଯେହୁ କରେ ଯେଉଁ ଦ୍ରବ୍ୟ, ମନରେ ସ୍ମରଣ କଲେ ପ୍ରାପ୍ତ ହୁଏ ସର୍ବ। ଦୁର୍ଲଭ ମହିମା ସେହି ପ୍ରଭାବତୀ ସ୍ନାନ, ସମ୍ଭର୍ବେ ରହିଲେ ଆସି ସର୍ବପୁର ଜନ। ଲୋକଙ୍କୁ ଘେନିଣ ତହିଁ କାମଦକ୍ଷ ଶିଷ୍ୟେ, ଦର୍ଶନ କଲେ ଆସିଣ ପିତାଙ୍କର ପାଶେ। କାମଦକ୍ଷ ଦେଖି ସବୁ ଆନନ୍ଦ ହୋଇଲେ, ଦକ୍ଷ ବ୍ରହ୍ମା ଛାମୁରେ ଯେ ଯାଇ ଜଣାଇଲେ। କରପତ୍ର ଯୋଡ଼ିଣ ସେ କହିଲେ ଛାମୁରେ, ସକଳ ଲୋକ ମିଳିଲେ ପ୍ରଭାବତୀ ପୁରେ। ଦକ୍ଷ ବ୍ରହ୍ମା ବୋଇଲେ ଯେ କେଉଁ କେଉଁ ମାନେ, ଠିକ ଠିକ କରି ତୁମ୍ଭେ କହସି ବଚନେ। କାମଦକ୍ଷ ବୋଇଲେ କ ସାବଧାନେ ଶୁଣ, ଯେ ଲୋକମାନେ ମିଳିଲେ ଏହି ଯଜ୍ଞ ସ୍ଥାନ। କହିବି ବରିଷ୍ଠ ଲୋକଙ୍କର ନାମ ମାନ, ସଂକ୍ଷେପିତା କହିବାକୁ ନୁହଁ ଭାଜନ।
ଅଶେଷ ମହିମା ଅଟେ ତୁମ୍ଭ ଯଜ୍ଞ ବିଧି। କେମନ୍ତେ କହିବି ମୁଁ ସେ ଅଗମ୍ୟ ପୟୋଧି। ପ୍ରଥମରେ ଇନ୍ଦ୍ରଦେବ ଆସେ ସ୍ୱର୍ଗପୁରୁ। ତାହାଙ୍କ ସମ୍ପଦ କେକା ମୁଖେ କହିପାରୁ। ବହୁତ ସମ୍ପଦ ଘେନି ବିଜେ ସୁନା ଶିର। ସଙ୍ଗତରେ ଚନ୍ଦ୍ର ସୂର୍ଯ୍ୟ ବାୟୁ ବୈଶ୍ୱାନର। ବରୁଣ କୁବେର ପୁଣି ଯମ ନୈରତ। ଦଶ ଦିଗପାଳ ଆଦି ବିହନ୍ତା ଦୈବତ। ସତ୍ୟ ତ୍ରେତା ଯୁଗ ପୁଣ ଦ୍ୱାପର ଯେ କଳି। 60 ସମ୍ବତ୍ସର ଯେ ଏହା ତୁଲେ ମିଳି। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର। ଏ ଚାରି ମେଘର ମୂଳେ ସୈନ୍ୟ ପାର। ଗର୍ଜନ ତଡ଼ିତ ନିର୍ଘାତକୁ ଆଦି କରି। ମଧୁବନ ତୋଟାଦି 1200ଟି ପୁରୀ। ନବଗ୍ରହ ମୂଳେ 15 ତିଥି ଆସେ। 11 କରିଣ ପୁଣି ଏହାଙ୍କର ପାସେ। 27 ନକ୍ଷତ୍ର ଯେ 27 ଯୋଗ। ଶପଥ ବାରଇଲେ ଏହାଙ୍କର ସଙ୍ଗ। ବିଗ୍ରହ ବିଘ୍ନ କର୍ତ୍ତା ବି କାଳ କାଳ ଗଣ। ଅଇଲେ ଚିତ୍ରଗୁପ୍ତ ଯମର କରଣ। ଅଷ୍ଟବସୁ ବିଶ୍ୱକର୍ମା ଅଶ୍ୱିନୀ କୁମାର। ବିଶ୍ୱଦେବା ଅଇଲେକ ତାଙ୍କ ସଙ୍ଗତର। ଚାରି ବେଦ ମୂଳେ ଅଷ୍ଟ ବସୁ ଯେ ପୁରାଣ। ଷଡ଼ଶାସ୍ତ୍ର ଜ୍ୟୋତିଷ ଯେ ନବ ବ୍ୟାକରଣ। ଯକ୍ଷଗଣ ଗନ୍ଧର୍ବାଦି ଅଙ୍ଗାର ପନଗ। ଚିତ୍ରସେନ ଗୁଣ ନିଧି ସର୍ବେ ହୋଇ ସଙ୍ଗ। ହାହା ହୁ ଗନ୍ଧର୍ବ ବିପୁଳ ସେନ ବୀର। ବିଦ୍ୟାଧର ଗନ୍ଧର୍ବର ସଙ୍ଗେ ମାଳା ଧର। ମଧୁର ରସାଳ ଆଉ ମଳୟ ବସନ୍ତ। ହିରଣ୍ୟ ବୀରକାୟ ଯେ ନୀଳେନ୍ଦୀ ଅନନ୍ତ। ସୁଧର୍ମାର ଅଧିକାରୀ ଇନ୍ଦ୍ରଯକ୍ଷ ସେନ। ବୀରସେନ ହରିସେନ ସଚିର ନନ୍ଦନ। କଣୟ କୁନ୍ଦ ଗନ୍ଧର୍ବ ସୁନନ୍ଦା ମାଳତୀ। ହୟବର ସରଜନା ନାମ ମହାବଳୀ। କିନ୍ନର ଯେ କିମ୍ପୁରୁଷ ଆମୋହ ମୋହନ। ସୁନ୍ଦର ସୁର ପୂଜିତ ସର୍ବଦେବଗଣ। ବିଷ୍ଣୁ ଅଧିକାରୀ ଯେ ବିବେକ ସେନ ବୀର। ଯାର ପରିଚାଳକ ଶ୍ରୀମନ୍ତ ଦିନେଶ୍ୱର। 80 ଲକ୍ଷ ଗନ୍ଧର୍ବ ଯେ ଇନ୍ଦ୍ର ରତନ ଏ। ସବୁଙ୍କୁ ଘେନିଣ ବିଜେ କଲେ ସୁର ରାଏ। କୁବେର ନନ୍ଦନ ପୁଣି ଯେ ନଳ କୁବେର। ଦକ୍ଷ ଯେ ଗୋରକ୍ଷ ବେନି ଏହାଙ୍କ କୁମର। ଶଙ୍ଖ ନିଧି ପଦ୍ମ ନିଧି ମଣି ଭଦ୍ରାବୀର। ଉତ୍ତର ନିଧି ଦକ୍ଷ ଯେ ଏହାଙ୍କ କୁମର। ଜଳ ତରଙ୍ଗ ବରୁଣ ମନ୍ତ୍ରୀ ଯେହୁଁ ବେଣୀ। ମହାମନ୍ତ୍ର ପୁରୁଷ ଯେ ଯୁଗ ଆଦି ଘେନି। 12 ମାସ ସହିତରେ ଷଡ଼ ଋତୁ ଯାଏ। କଳ୍ପତରୁ ବୃକ୍ଷ ଗୋମାତା ଯେ ଆଦି ମାଏ। ସୁଧର୍ମା ସଭା ସହିତେ ସମସ୍ତେ ଅଇଲେ। ପ୍ରଭାବତୀ ନିକଟରେ ପ୍ରବେଶ ହୋଇଲେ। ପାତାଳ ଭୁବନ ପୁଣି ଅଇଲେ ବାସୁକି।
ମନ୍ତ୍ର ବଳରେ ଧାରଣ କରାଇ ପୃଥିକୀ। ଅଷ୍ଟକୂଳ ନାଗ ଯେହୁ ବହୁ ସୈନ୍ୟ ଘେନି ପ୍ରବେଶ ହୋଇଲେ ଆସି ଆବରର ଜନି। ମୀନ ଲାଗେ ଯେ ପିଶାଚ ଲୋକଙ୍କର ମେଳେ କୁର୍ମ ଭେକ ନାଗ ଲୋକ ଯେତେ ଶୟଳେ। ଦେବଲୋକ ଧର୍ମ ଲୋକ ମହାଜନ ଲୋକ ତପଲୋକ ନିରାକାର ଗୋଲୋକ ବିଲୋକ। ଚତୁର୍ଦ୍ଦଶ ଭୁବନରେ ଯେତେ ଜୀବ ଥିଲେ ସୁରପତି ସହିତରେ ସମ୍ଭାରେ ଅଇଲେ। 33 କୋଟି ଦେବଙ୍କ ଅଛଇ ସଇନି ବେନି ପଦ୍ମ ଶଙ୍ଖ ବିମାନ ଯେ ପଦ୍ମତିନି। ଦ୍ୱାଦଶ ସାଗର ମହାମତ୍ତ ଗଜ ସାଜି 10 ପରାର୍ଦ୍ଧ ଯେ ମହାବେଗ ଗତି ବାଜି। 30 ଖୌଣି ଗନ୍ଧର୍ବ 20 ଖୌଣି ଯକ୍ଷ ସାଗର ବିଦ୍ୟାଧର ଯେ ଅଛନ୍ତି ପ୍ରତ୍ୟକ୍ଷ। ଅଙ୍କୁଶେ କିନ୍ନର 5 ଖୌଣି ଉରଗ 13 ଖୌଣି ପିଶାଚ ଅଛନ୍ତି ତା ସଙ୍ଗ। ମହାଭୂତ ଗଣ ପୁଣି 5 ଖୌଣି ଅସଂଖ୍ୟ ଦେବଲୋକ ତାକେ ପାରିବ ଗଣି। ଅନେକ ସୈନି ଘେନି ଆସି ସୁରପତି ପ୍ରଭାବତୀ କଟକରେ ବିଜେ ଆଜ ରାତି। ମର୍ତ୍ତ୍ୟର ମାନବ ମାନ ଅଇଲେ ସମ୍ଭାରେ ଗହଳ ହୋଇ ପୁରିଲା ପ୍ରଭାବତୀ ପୁରେ। ନବଦ୍ୱୀପରୁ ଅଇଲେ 9 କୋଟି ରାଏ ବଳିଷ୍ଠ ସୁରବନ୍ତ ଯେ ତୁମ୍ଭ ରତନଏ। ଜମ୍ବୁଦ୍ୱୀପରୁ ଅଇଲେ ଜମ୍ବୁସେନ ରାଜା ଲକ୍ଷେ ନୃପତିର ତୁଲେ ବାଇ ବୀରବାଜା। ବେନି ସାଗର ଘୋଡ଼ା ଯେ ହୋଇ ମହାସଜ କୋଟି ଏକ ରହୁବର 5 କୋଟି ଗଜ। ପଦାତି ବଳ ଅଛନ୍ତି 70 କ୍ଷୌଣି ସକଳ ସମ୍ପଦ ଘେନି ବିଜେ ନୃପମଣି। ସଙ୍ଗେ ଅଛନ୍ତି ଅନେକ ଦେଶର ନୃପତି ଦିଲ୍ଲୀ ମହଟା ପୁଣି ମାଳବ ଭୂପତି। କାଶୀ କୌଶିକ ଅଙ୍କ ଧଙ୍କ କନାଉଜ ଉଡ଼ଙ୍ଗ ବିବେକ ପୁର ନହଟ ରାଜ। ମନ୍ଦର ଦେଶ ନୃପତି ଭୋଟ ଦେଶ ରାଏ ଆନନ୍ଦପୁର ନୃପତି ତାଙ୍କ ସଙ୍ଗେ ଥାଏ। ଅସ୍କନ୍ଦ ଦେଶର ରାଜା କଣୟ ନୃପତି ତ୍ରିବତୀପୁରର ରାଜା ଦ୍ୱାରକା ଭୂପତି। ଗୋପାଳ ନେପାଳ ଆଉ ଆଦି ଯମନିକ ଜଳେଶ୍ୱର ଯେ ଯୋଜନ ବାଳିର ନାୟକ। ଶୂନ୍ୟପୁର ରାୟ ଆଉ ଭେଟ ନୃପତିର ମଥୁରାର ରାଜା ଗୁଜୁରାଟ ଦଣ୍ଡଧର। ଅନାବର୍ତ୍ତନ ତିମିର ଦେଶ ତାରାହୁତି ଜ୍ୟୋତିପୁର ରାଜା ଯେ ଡାହାଳ ଚକ୍ରବର୍ତ୍ତୀ। ହାଟକେଶ୍ୱର ନୃପତି ହରିହର ରାଏ କାଉଁରୀ ଶିବପୁରକୁ ବିଜେ ନୃପତିଏ। ଅଯୋଧ୍ୟାପୁରର ରାଜା ଗଙ୍ଗାପୁର ରାଣ କାଞ୍ଚିର ନୃପତି ସୈନ୍ୟ ସହିତେ ପ୍ରୟାଣ। ମିଥିଳା ଦେଶେ ମଙ୍ଗଳପୁରୀ ମାହେଶ୍ୱରୀ ହରଚଣ୍ଡୀପୁରର ଯେ ଅଟେ ଦଣ୍ଡଧାରୀ। ସିଂହବେଣୀ ରାଜା ପୁଣି ସୁକୃତ ନୃପତି
କନକପୁରର ରାଜା ଶ୍ୟାମ ଚକ୍ରବର୍ତ୍ତୀ ବିଜୟନଗର ଆସିକା ରାଜା ଗୋଳକୁଣ୍ଡ କେଶରୀପୁରର ରାଜା ଚଣ୍ଡ ମହାଚଣ୍ଡ ବିରଞ୍ଚି ମଣ୍ଡଳ ଚନ୍ଦ୍ରମଣ୍ଡଳର ରାଏ ଅଙ୍ଗବଙ୍ଗ କଳିଙ୍ଗ ଯେ ସର୍ବନୃପତିଏ ପାଟଳୀପୁରର ରାଜା ଶୁଣିତ ନୃପତି ନୀଳେନ୍ଦ୍ରପୁରର ରାଜା ନବୀନ ଭୂପତି କାମିନୀ କୁଣ୍ଡଳ ରାଜା କୁରଙ୍ଗ ତିରଣ ମତ୍ସ୍ୟ ଦେଶ ସର୍ବପ୍ରାଣୀ ନର ନାରାୟଣ କାଞ୍ଚି କାବେରୀ ରାଜା ଯେ କପୋତି କପୋଳ ଗଣଚକ୍ର ରାଜା ପୁଣି କାବେରୀ ଭୂପାଳ ଏହି ବିଧିରେ ଅନେକ ଦେଶର ନୃପତି ଯେ ଯାହାର ଅଙ୍ଗ ବଳ ଘେନିଣ ଆସନ୍ତି ଅନେକ ରଥ ଗଜ ସେ ସଲନ ସମ୍ଭାରେ ପରଯାଜନ ମାନଙ୍କୁ ଘେନି ସଙ୍ଗତରେ ସକଳ ପୁରକୁ ତୁଚ୍ଛ କରି ସର୍ବଜନେ ତୁମ୍ଭର ଆଜ୍ଞା ପାଇଣ ଆସନ୍ତି ବହନେ କୁଶଦୀପର ରାଜା ଯେ କୁଶନାଭରାଏ ଲକ୍ଷେ ରାଜା ଘେନି ମହାଯଜ୍ଞରେ ବିଜଏ 10 କୋଟି ରଥ 500 ପଦ୍ମ ହାତୀ ଅୟୁତେଜ ତୁରଙ୍ଗମ ପରାର୍ଧେ ପଦାତି ଥାଟ ପାଟ ବଳ ଯେତେ ସର୍ବ ଘେନି ତୁଲେ ପ୍ରଭାବତୀ କଟକରେ ପ୍ରବେଶ ହୋଇଲେ ସାକଲ୍ୟ ଦୀପର ଯେ ସାକଲ୍ୟ ନାରାୟଣ ବେନି କୋଟି ରଥ ତୁଲେ କରେ ଆଗମନ ଅନେକ ବଳ ଘେନିଣ ନିରେଖ ନୃପତି ବେନି ଖର୍ବ ଅଶ୍ଵ ଆଉ ପରାର୍ଧେ କହସ୍ତି 60 କ୍ଷୌଣି ଜାଣ ଅଙ୍ଗ ବଳ ସଙ୍ଗେ ତୁମ୍ଭ ଆଜ୍ଞା ଶିରେ ଘେନି ଅଇଲେ ସେ ବେଗେ କରଞ୍ଜ ଦେଶର ରାଜା କରଞ୍ଜ ନୃପତି ଲକ୍ଷେ ରାଜା ଘେନି ବିଜେ କଲେ ଚକ୍ରବର୍ତ୍ତୀ ଅର୍ବୁଦେକ ରଥ ପଞ୍ଚମେ ବଛ ଯେ ଗଜ 12 ବୃନ୍ଦ ତୁରଙ୍ଗ ଘେନି ରାଏ ସଜ ବେନି ଅଙ୍କୁଶ ବଳ ଯେ ପ୍ରଜାଦି ଘେନି ସକଳ ଜନ୍ତୁଙ୍କୁ ଘେନି ବିଜେ ନୃପମଣି ଶ୍ୟାମ ନାମେ ରାଜନ ଯେ ଶ୍ୟାମଳ ଦୀପର ଲକ୍ଷେ ରାଜା ତୁଲେ ବିଜେ କଲା ନୃପବର 1 ପଦ୍ମ ଗଜ ଘେନି ମଦମତା ଚଖାର ତୁରଙ୍ଗ 1 ସାଗର ଗଣିତା ପଏଦାର ସୈନ୍ୟ ଯେ 50 କ୍ଷୌଣି ଗ୍ରାମ ଜନଙ୍କୁ ଘେନିଣ ବିଜେ ନୃପମଣି ଦୀର୍ଘ ନାମେ ନରବର ସିଂହଳ ଦ୍ୱୀପରେ ଅଙ୍କୁଶ ଦ୍ୱୀପରେ ରାଜା ଅଙ୍କୁଶ କିଶୋରେ ପଦ୍ମଦ୍ୱୀପରେ ରାଜା ସେ ପଦ୍ମନର ରାଏ ପାଲିଙ୍କି ଦ୍ୱୀପର ରାଜା ପଲଙ୍କ ବିଜଏ ରମ୍ୟକ ଦ୍ୱୀପର ରାଜା ରମ୍ୟକ ଯେ ଆସି ଏହି 5 ନୃପତି ଯେ ଏକ ମେଳେ ପଶି 5 ଲକ୍ଷ ରାଜା ଛନ୍ତି ଏହାଙ୍କର ତୁଲେ 10 ଗୋଟି ରଥ ଘେନି ସମ୍ଭାରେ ଅଇଲେ 5 ପଦ୍ମ ହସ୍ତି 12 ପଦ୍ମ ଯେ ତୁରଙ୍ଗ 23 ସାଗର ସୈନ୍ୟ ଏହାଙ୍କର ସଙ୍ଗ ଏମନ୍ତ ନବଦ୍ୱୀପରେ ନବ ନୃପମଣି 9 ଲକ୍ଷ ରାଜା ଗଣ
ଏହାଙ୍କ ଖଟଣି। ଏହାଙ୍କର ମୂଳେ ଛନ୍ତି ସୈନ୍ୟ ଯେ ଅପାର, ପାତ୍ର ମାତ୍ୟ ବହୁତ ସମ୍ପଦ ବ୍ୟବହାର। ଅଇଲେ ସ୍ତ୍ରୀ ପୁରୁଷ ଯେତେ ସର୍ବଲୋକ, ଗହଳେ ପୁରିଲା ପ୍ରଜାପତିର କଟକ। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ବନ, ମୂର୍ତ୍ତିମନ୍ତ ହୋଇ ସର୍ବ କରନ୍ତି ଗମନ। ପର୍ବତ ମାନେ ଆସିଲେ ଦିବ୍ୟ ରୂପ ଧରି, ମେରୁ କନ୍ଦର ଆବର କପିଳାସଗିରି। ନୀଳଗିରି ଉଦୟଗିରି ବିନ୍ଧ୍ୟଗିରି ସତ, ପଞ୍ଚଧାରା ପର୍ବତ ଯେ ଗିରି ହିମବନ୍ତ। ଋଷ୍ୟମୁଖ ପର୍ବତ ଯେ ତ୍ରିମୁଖୀ ଗୋମତ, ଚିତ୍ରକୂଟ ଗିରି ଆଉ ଚାମୁଣ୍ଡା ପର୍ବତ। ଗୌରୀ କନ୍ଦର ଗୋପାଳ ଯେ ଧୂମଶିରା, ମଳୟ ପର୍ବତ ମର୍ଦନ ଯେ ମହାଖଳା। ରମ୍ୟକ ଦୀପ ଆବର ଗନ୍ଧମାରଦନ, ମହାବାତ ପର୍ବତ ତୁଲେ ମଧ୍ୟମାନ। ଗଗନ ଧ୍ୱନି ଗିରି ଯେ ଅଲକ୍ଷ୍ୟ ପର୍ବତ, ପାରେଶ୍ୱର ଗିରି ସଙ୍ଗତରେ ଅଗ୍ନିହୋତ୍ର। ରତ୍ନଧ୍ୱଜ ପର୍ବତ ସୋନକୂଟ ଗିରି, ବାରୁଣାଧା ଯେ ବାରୁଣା ବନ୍ତ ଆଦି କରି। ମନୁପୁର କନ୍ଦର ଯେ ତାମ୍ରଚୂଡ଼ ଶୈଳ, ଲୋକାଲୋକ ପର୍ବତ ମହେନ୍ଦ୍ର ଶୈଳ। ମଣିନାଗ ପର୍ବତ ଯେ ସପ୍ତମନୁଗିରି, ଶିଖଚୂଡ଼ ପର୍ବତ ଗଣେଶ ଚଲରି। ରାଜଗିରି ପର୍ବତ ଯେ ବରାହ ଧବଳି, ବେଙ୍ଗାବେଣୀ ପର୍ବତ ଯେ ଅଞ୍ଜନ ଆବଳି। ଲୋକନାମ ମଣ୍ଡୁକ ଯେ ଗିରି ମହାନାଗ, ଦେବଦତ୍ତ କନ୍ଦର ଯେ ସଲୋପିତା ସଙ୍ଗ। କୁରୁମ ପର୍ବତ ଯେ ଅଶ୍ରୁଧାରା ଗିରି, ମାଲ୍ୟବନ୍ତ ଗିରି ସୁବଳୟାଦି କରି। ସରକୂପ ଗିରି ବ୍ରହ୍ମ ପାଦ ପର୍ବତ, ବିଷ୍ଣୁଶିଳା ପର୍ବତ ଯେ କମଳା ସଂଗାତ। କୁମୁଦ ପର୍ବତ ବିରାୟଧ ମହାନାଗ, ଧର୍ମମତ ମହାଗିରି ଅଙ୍ଗିରା ପନଗ। ଏମନ୍ତେ ବହୁ ପର୍ବତ ମହାଯଜ୍ଞ ମିଳି, କାହାର କେତେ ଯେ ସୈନ୍ୟ ନହୁଇ କଳି। ପାଞ୍ଚ ଯେ ଅର୍ବୁଦ ଗିରି ଅଛି ମଞ୍ଚପୁରେ, ସମସ୍ତେ ଅଇଲେ ପୁଣି ମେରୁ ସଙ୍ଗତରେ। ରତ୍ନାକର ମେଳେ ଜଳ ଚରଙ୍କ ସଇନି, ମହାଯଜ୍ଞରେ ପ୍ରବେଶ ହେଲେ ତୀର୍ଥ ଘେନି। ଲବଣ ଇକ୍ଷୁ ଯେ ସୁରା ସର୍ପି ଦଧି ଦୁଗ୍ଧ, ଅଇଲେ ଲବଣ ସହ ସାତ ସିନ୍ଧୁ ମଧ୍ୟ। ପ୍ରୟାଗ ନର୍ମଦା ଗଙ୍ଗା ଗୟା ସରସ୍ୱତୀ, ଭାର୍ଗବ ଗଣ୍ଡୁକୀ ଗୋଦା ବରି ପୁଣ୍ୟବତୀ। ସରୟୁ ଗନ୍ଧର୍ବ କାଳ ଋଷି ତୁଲ୍ୟା ନଦୀ, ପାତାଳି ଗଣ୍ଡୁକୀ ଆଉ ପ୍ରମୋଦ ମାଗଧି। ଚିତ୍ରୋତ୍ପଳା ନଦୀ ବ୍ରହ୍ମା ମୁଖୁ ଯେ ବାହାରି, କଣୟ ବାହିନୀ ଆଉ ଗୋପାଳ ଗୌରୀ। ପୁଣ୍ୟଭଦ୍ରା କୁଶଭଦ୍ରା ମଣିଭଦ୍ରା ନଦୀ, ଦଶାଶ୍ୱମେଧ ଘାଟ ଯେ ଚନ୍ଦ୍ରଭାଗାଦି। ବାରାହୀ ଯେ ପୁଣ୍ୟ ତୋୟା
ଶିପ୍ରା କୃଷ୍ଣ ବେଣୀ କୌଶିକୀ ଯମୁନା ଯେ ନଦୀ ବୈତରଣୀ ସର୍ବସିଦ୍ଧ ଯେ ସୁଭଦ୍ରା ନଦୀ ଯମ୍ବୁନଦ ମାନସରୋବର କାଳିନ୍ଦୀ ଯେ ମହାଶୁଦ୍ଧ ମହତ ଭଦ୍ରା ନଦୀ ଯେ ପାପ ବିନାଶିନୀ ବିନ୍ଦୁସାଗର ତୀର୍ଥ ଯେ ସ୍ୱରୂପ ମନ୍ଦାଗ୍ନି ଯାମନିକ ତୀର୍ଥ ଗଜ ବୋହିନୀ ଯେ ନଦୀ ଉତ୍ତର କଣେ ସାଗର ତଳା ଯେ ଭେଦି ପଶ୍ଚିମରେ ମିଶା ନଦୀ ସଙ୍ଗମ ତ୍ରିବେଣୀ ତୁଙ୍ଗଭଦ୍ରା ନଦୀ ଯେ ଗୋମତୀ ତରଙ୍ଗିଣୀ କଙ୍କଣ ତରା ନଦୀ ଯେ ଆବର ଭାସ୍କର ବୃହସ୍ପତି ନଦୀ ଆଉ ଇନ୍ଦ୍ରାଣୀ ସାଗର ଅମରାବତୀ ନଦୀ ଜଳୌକା ଜ୍ୟୋତି କଳା ମୁକୁତାବତୀ ତୀର୍ଥ ଯେ ଶୁଭାଙ୍ଗୀ ଉତ୍ପଳା ଏ ବିଧିର କୋଟି ତୀର୍ଥ ସପ୍ତ ସିନ୍ଧୁ ମୂଳେ ପ୍ରବେଶ ହୋଇଲେ ଆସି ବିଷ୍ଣୁ ଭଦ୍ରା ମେଳେ ଏସନେ କହିଲେ ଯେ ବହୁ ଜଳଚର ମଗର କୁମ୍ଭୀର ମାଛ କଛ ଶିଶୁମାର ଗେଣ୍ଡା ମୋତି କଉଡ଼ି ଯେ ଶଙ୍ଖ ଆଦି କରି ବିଷ୍ଣୁ ତୟା ନଦୀରେ ରହିଲେ ଆସି ପୁରୀ ବନ ଘନ ତେଜି ନାନା ବିଧ ତରୁମାନେ ପ୍ରଭାବତୀ ପୁରେ ଆସି ମିଳିଲେ ବହନେ ଖଗ ମୃଗ ସହିତରେ ଯେତେ ଜୀବ ଜନ୍ତୁ ଭୟ ପ୍ରବେଶ ହୋଇଲେ ତୁମ୍ଭ ଆଜ୍ଞା ହେତୁ ଏକ କୁଆରେ କ ନାହିଁ କାହାକୁ ଯେ ହିଂସା ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ମିଶା କଶ୍ୟପ ଋଷି ଭାରି ଯା ନାମ ତାର ଦିତି ଯେତେକ ପୁତ୍ର ତାଙ୍କର ଗର୍ଭରୁ ଉତ୍ପତ୍ତି ସେମାନେ ବହିଲେ ସର୍ବେ ଅସୁର ପ୍ରକୃତି ଦୁଷ୍ଟପଣରେ ଦେବଙ୍କ ସଙ୍ଗରେ ଅପ୍ରୀତି ପାତାଳ ଭୁବନେ ନିଶ୍ଚିନ୍ତରେ ରହିଥିଲେ ଜାଗ ବିଧିବାରତା ସେ ପାଇଣଇଲେ ପ୍ରଭାବତୀ କଟକରେ ହେଲେ ପରବେଶ ଶୁମ୍ଭ ନିଶୁମ୍ଭ ସହିତେ ଅନେକ ରାକ୍ଷସ କାଳ ବିକାଳ ଯେ ଚଣ୍ଡ ମୁଣ୍ଡ ମହାଘଣ୍ଟ ଏହାଙ୍କ ସଙ୍ଗେ ଅଇଲେ ଅନେକ ଦପିଷ୍ଠ ଢେଲା ମାଲ ବୈଧବ୍ୟ ଯେ ଜକାନ୍ତି ମାଲ ଦୈତ୍ୟ ବୈଶାଖ ପ୍ରଚଣ୍ଡ ପ୍ରମତ ଯେ ମହାମତ ଶୋଣିତ ବୀର୍ଯ୍ୟ ଯେ ଧୂମ୍ର ଲୋଚନ ସୁର କର୍କଶ ଦନୁଜ ଅର୍ଦ୍ଧେ କେୟ ପଞ୍ଚଶିର ଜଳନ୍ଧର ଦୈତ୍ୟର ଯେ ମାମୁ ଶଙ୍ଖାସୁର ରକ୍ଷ ଭବ ଜୀବନର ଅନନ୍ତ ସୁର ଗୋପପୁର ଦୈତ୍ୟ ଆଉ ଶିର ଚୂଡ଼ା କାଳ ଦିଗ୍ଦହନ ଚିରାଳ ଯେ ସିନ୍ଧୁ ବଜ୍ର ଶୂଳ ମଣିଭଦ୍ରା ଦୈତ୍ୟ ଆଉ ଜୁମ୍ବକ ମଗଧ ଚାମର ନୀଳ କେତୁ ଯେ କ୍ରୋଧ ମହାକ୍ରୋଧ ଜ୍ୟୋତିଶ୍ଚନ୍ଦ୍ର ଦୈତ୍ୟ କାଳ ବିକାଳ ଯେ ବୀର ଲୋକବାହୁ ଦନୁଜ ଛାଗଳ ମୃଦସର କନ୍ଧ ମହାକବନ୍ଧ ବିଦ୍ରୁମ ମହାବାହୁ ଅମରଙ୍କ ବୈରୀ ଯେ କାଳ ବୀର ରାହୁ କର୍ଣ୍ଣ ମହାକର୍ଣ୍ଣମାଳ ବସେ କୁଳାନ୍ତକ ଗୋମଦ ଉକ୍ଷ ଦୈତ୍ୟ ଯେ ମହାମନ୍ତ୍ରୀ କୋକ
ଯମ ଘଣ୍ଟ ଦଇତ ଯେ ନବକାଳ କେତୁ ରଣରଙ୍କା ଦନୁଜ ଯେ ବୈରୀ ଧୂମକେତୁ ମେରୁଶୂଳ ଦନୁଜ ଯେ ପାପଳି ଦଇତ କାଳି କୁକୁଟ ଆବର ମେଷ ନହତ ରକ୍ଷସ ସପଦାନିକ ଘାତକ ଗର୍ଜନ ଦୈତ୍ୟ ମୁକ ଦନୁଜ ଯେ ଶପଥ ଲୋଚନ କାମ ମେଘ ଅସୁର ଯେ ଜଳଦା ଦାନବ ମୟ ପଞ୍ଜର ମଦନ ଦୈତ୍ୟ ମହାନବ ପ୍ରଳୟ ମନ୍ଥନାଉ ପନ୍ନ ଗୋତ୍ରୀପଦ ଗଗନ ଘୋଷ ନିର୍ଘୋଷ ବୀର ମହାନାଦ ଚଉମି ସୌମି ପୁଣି କୁମ୍ଭକ ଦନୁଜ ଗଗନା ପବନା ଘୋର ମୁଖା ମହାତେଜ ଅରପେକ୍ଷ ଦୈତ୍ୟ ଯେ କଟମ୍ବା ଅସୁର ହଂସ ଧ୍ୱଂସନ ଯେ ମହାଧ୍ୱଜ ମହାବୀର ମଙ୍ଗଳ ମଉଳି ଯେ ପିଶାଚ ମହାପ୍ରେତା ନିଶାଚର ବଳ ସବୁ ନ ଯାଇ ଗଣିତା ଏ ଅନୁରୂପେ ଅଇଲେ ଅନେକ ରାକ୍ଷସ ପ୍ରଭାବତୀ କଟକରେ ହୋଇଲେ ପ୍ରବେଶ ସୁର ନର ଯକ୍ଷ ଆଉ ପିଶାଚ ଉରଗ ସ୍ଥାବର ଜଙ୍ଗମ କୀଟ ଆବର ପତଙ୍ଗ ଚତୁର୍ଦ୍ଦଶ ଭୁବନରେ ଯେତେ ଲୋକ ଥିଲେ ତୁମ୍ଭର ଆଜ୍ଞା ପାଇଣ ସମସ୍ତେ ଅଇଲେ ପ୍ରଭାବତୀ କଟକରେ ଦିବ୍ୟପୁରେ ଯାଇ ଆନନ୍ଦେ ରହିଲେ ସର୍ବ ଜନେ ସୁଖ ପାଇ ବିଶ୍ୱକର୍ମା ଭିଆଇଛି ବହୁତ ନବର ତେଣୁ ସର୍ବଜନଙ୍କୁ ଯେ ମିଳିଅଛି ଘର ଅସଂଖୋଳା ଜନ କେତେ ନୁହଁଇନା କଳି ପାଦ ଭରେ କମ୍ପମାନ ହୁଏ ମହିସ୍ଥଳୀ ଗହନ ଘୋର ଶବଦ ଶୁଭେ ଅନ୍ତରୀକ୍ଷେ ଜଳ କଳ କଳ ଧ୍ୱନି ଶୁଭେ ସିନ୍ଧୁ ପ୍ରତିଲକ୍ଷେ ନାନା ବାଦ୍ୟମାନ ଶୁଭୁ ଅଛି ଅକଳନା ଦେବଦୁନ୍ଦୁଭିଆବର ପଞ୍ଚସ୍ୱର ବୀଣା ଶଙ୍ଖଦମ କାହାଳି ଯେ ମହୁରୀ ଶବଦ ଟମଳ ନିଶାଣ ଢୋଲ ଦମା ଭେରି ନାଦ ଦାଉଣ୍ଡି ମର୍ଦଳ ଭିଜି ଘୋଷ ଚାଙ୍ଗୁ କଡ଼ା ବୀର ପଖାଉଜ ପୁଣି କାହାଳି ଦୋସଡ଼ା କଂସାଳ ଝଞ୍ଜାଳ କର ତାଳ ଗିନି ଗଡ଼ି ଅସୁର ବଳ ବଜାନ୍ତି ବାଦ୍ୟ ତଡ଼ ବଡ଼ି ଦେବ ଜୟ ଧ୍ୱନି ମାନ ବଙ୍କର କୀର୍ତ୍ତନ ବ୍ରାହ୍ମଣ ବେଦ ଦୈତ୍ୟଙ୍କର ଗରଜେ ଜନ ପଦାତିଙ୍କ ଡାକ ହାକ ରଥଙ୍କର ଘୋଷ ଗଜ ଘଣ୍ଟ ଗରଜନ ତୁରଙ୍ଗଙ୍କ ଦେଶ ନାନାବିଧ ଜୀବଙ୍କର ଆନ ଆନ ଭାବ ଶୁଭଇ ଗୋଳ ଧ୍ୱନି କି ଜାଣ ମହାର୍ଣ୍ଣବ ନିରନ୍ତରେ ଲୋକମାନେ ଆସୁଛନ୍ତି ବାହି ରାତ୍ର ଦିବସେ ସନ୍ଧ୍ୟାରେ ଅବକାଶ ନାହିଁ ଯେସନେ ନଦୀର ନୀର ବହେ ବରସାରେ ଅନୁକ୍ଷଣେ ସଙ୍ଗ ଯେହ୍ନେ ହୁଅଇ ସାଗରେ ପ୍ରଳୟ କାଳରେ ଯେଉଁ ପରି ସର୍ବ ଯିବେ ଏକରୁଣ୍ଡ ହୋଇ ଦେଖୁ ଥାଇ ବିଷ୍ଣୁ ଗର୍ଭେ
ସେହି ସଦୃଶରେ ସେହି ପ୍ରଭାବତୀ ପୁରେ କେତେ ଲୋକ ମିଳିଲେ ତା ନ ଯାଇ ଗୋଚରେ। ଯେ ଯାହା ପୁରକୁ ତୁଚ୍ଛ କରି ଲୋକମାନେ ମିଳିଲେ ତୁମ୍ଭର ଆଜ୍ଞା ଘେନି ଏହି ସ୍ଥାନେ। ଏଥକୁ ଆସିନାହାନ୍ତି ଏକା ବେଦବର ଋଷିଗଣ ସହିତରେ ପୁଣି ହରିହର। ତୁମ୍ଭେ ସୁମରଣା କଲେ ଆସିବେ ମାନେ ଶୁଣି ପ୍ରଜାପତି ଆନନ୍ଦିତ ପଞ୍ଚମନେ। ଏକାନ୍ତେ ବସିଣ ଚିତ୍ତେ ଧାତାଙ୍କୁ ସୁମରି ସ୍ତୁତି ବାକ୍ୟ ପଢ଼ନ୍ତି ଯେ ମନରେ ବିଚାରି। ଜୟ ଜୟ ପିତାମହ ଜଗତ କାରଣ ସକଳ ଲୋକଙ୍କ ପରେ ତୁହି ଶ୍ରେଷ୍ଠ ଜାଣ। ବିଷ୍ଣୁଙ୍କ ଅଗ୍ରଜ ତୁହି ଈଶ୍ୱରଙ୍କ ଗୁରୁ ଅଶେଷ ଜନର ଚିନ୍ତା ତୁହି ଜେନିବାରୁ। ନିରାକାର ଅଚ୍ୟୁତ ତୁ ନିର୍ବାଣ ପ୍ରତିମା ବିସ୍ତାରି କହିବ କେହୁ ତୋହର ମହିମା। ଚାରି ମୁଖେ ବେଦ ବାକ୍ୟ ତୁହି ଯେ ଉଚାରୁ ସ୍ଥାପିଲୁ ଯେ ଚତୁର୍ଦଶ ପ୍ରଳୟ ଅନ୍ତରୁ। ବିହିତ ବିଧାତା ତୁହି ପରମ ପୁରୁଷ ଯାବତ ବ୍ରହ୍ମ ତୋହର ଶରୀର ପ୍ରକାଶ। ଦେବଙ୍କର ଗୁରୁ ତୁହି ଯୋଗୀଙ୍କ ଈଶ୍ୱର ତୁହି ଯେ ସକଳ ପ୍ରଭୁ ଦେବ ନିରାକାର। ଜୟ ଜୟ ନିରାକାର ଜଗତ କାରଣ ମହାଦେବ ଦାସ ତୋର ମାଗଇ